ତମ ନା କଣ? ରୋଶନ କାହିଁକି ବସିଛ? ମୋବାଇଲ ନବ? ଘରେ ରାଗିକି ଆସିଛ? ଆଉ ଯେମିତି ହେଲେ ନେଇକି ଯିବ ମୋବାଇଲ ଟା। ତୃଷା ମୋବାଇଲ ଆସିଛ, ମୋବାଇଲ ନେଲେ ହିଁ ଯିବ। ଆସ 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 ଆସ, ଏଇଟା କହୁନ, ଏଇଠିକି ଆସ, ଏପଟୁ ଆସ, ଭାଇଙ୍କ ପାଖକୁ ଆସ। ତା କଥା ବୁଝିଲେ କହିଛି। କୋଉ ମୋବାଇଲ ନେବେ କହିଲ? ରିଏଲମି C30। C30 ନିଅନି, ରିଏଲମି। ତମେ ଗୋଟେ କାମ କର, ଏଇଥିରୁ ବାଛ କୋଉ ମୋବାଇଲ କୋଉଟା ଭଲ ଲାଗୁଛି ଦେଖିଆ କହିବ। ଯାଅ ଦେଖ ଦେଖ କୋଉଟା ଭଲ ଲାଗୁଛି, ଯୋଉଟା ଭଲ ଲାଗୁଛି ଆଣ। ଏଇଟା ଆଣିବ ଦେଖିଆ। ଆଣ। ଆଚ୍ଛା, ଏଇ ମୋବାଇଲ ନବ? ତାଙ୍କର ବେଷ୍ଟ ଚଏସ୍। କାହିଁକି ନା ଏ ଛୋଟ ପିଲାଟା ହେଲେ ମଧ୍ୟ ସେ ଠିକ୍ ବ୍ରାଣ୍ଡ ଧରିଛନ୍ତି। ନାଁଟା କ'ଣ କହୁଥିଲ? ରୋଶନ? ଦର୍ଶନ। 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 ଆଚ୍ଛା, ଦର୍ଶନଙ୍କର ଗୋଟିଏ ଜିଦି ଯେ ଆଜି ଆମେ ତ୍ରିଶା ମୋବାଇଲରୁ ଯାହା ବି ହଉ, ରାତି ପ୍ରାୟ ଆଜି ପୁଣି 10ଟା ବାଜିବାକୁ 5 ମିନିଟ୍ ଅଛି, ସେ କହୁଛନ୍ତି ଆମେ ଯେମିତି ହେଲେ ତ୍ରିଶା ମୋବାଇଲରୁ ଆମେ ନେଇକି ଯିବୁ ଗିଫ୍ଟ ସହିତ ମୋବାଇଲ। ଗୋଟିଏ ଜିଦି ଦେଖନ୍ତୁ, କେହି ନାହାନ୍ତି, ରାତି ଅନେକ ହେଲାଣି, ମାର୍କେଟ ପୁରା ବନ୍ଦ ହେଲାଣି। ସେ ଗୋଟିଏ ଜିଦି, ଆମେ ଆଜି ମୁଁ ଫୋନ୍ ନେଇକି ଯିବି, ତ୍ରିଶା ମୋବାଇଲରୁ ହିଁ ନେଇକି ଯିବି। ଗୋଟେ କାମ କରନ୍ତୁ, କାଲି ଆସନ୍ତୁ, କାଲି କରିଦେବା, ଏଇଠୁ କିଛି ହବନି। ଶୁଣ, ଘରେ ଜିଦି କରନି, ତମେ ଆମଠୁ ନେବ, ଗିଫ୍ଟ ନେବ, ସବୁ ନେବ। ଛୋଟ ଫୋନ୍ରେ ବି ଗିଫ୍ଟ ଦିଆହେବ, ଫାଇନାନ୍ସରେ କରାହେବ, ଜିରୋରେ ମଧ୍ୟ କରାହେବ। ଜିରୋରେ ଏବେ ଖୁସି ତ? ଖୁସି ତ? ସିରିୟସଲି ଖୁସି? ଆଚ୍ଛା, ଆସିବ, ଆଧାର, ପ୍ୟାନ୍, ବ୍ୟାଙ୍କ ପାସ୍ ଆଣିବ, ନେଇକି ଯିବ, ତା ସହିତ ପୁଣି ଗିଫ୍ଟ ନେଇକି ଯିବ, ହେଲା? ଖୁସି ତ? ଏବେ ଯାଅ, ବସ, ରାଗିବନି ମାମା ଉପରେ। ଯେତେ କହିଲି ବି ଯାଉ, 9ଟା 59 ହେଲାଣି ଆସିକି। ଦେଖନ୍ତୁ, 9ଟା 59 ହେଲାଣି। ଆମର ଗୋଟିଏ ଜିଦି ଦର୍ଶନ କର, ଆଜି ମୁଁ ଯେମିତି ହେଲେ ମୋବାଇଲ ନେଇକି ଯିବି। ରାତି ହେଲାଣି, ଲୋକ କେହି ନାହାନ୍ତି। ଆଉ ବର୍ତ୍ତମାନ କ'ଣ ଯାଉନ ତମେ ନା କ'ଣ କହୁଛ? ମାନେ ଏମିତି ବସିଥିବ? ଆଚ୍ଛା, କ'ଣ କରିବା ଗୋଟେ କହିଲ? କ'ଣ କରିବା? ମୁଁ ଭାବୁଛି ଗୋଟେ କାମ କର, 10ଟା ବାଜିଲାଣି, କାଲି ନେଲେ କ'ଣ ହବନି? ଗୋଟେ କାମ କର, ନହେଲେ ମୁଁ ତମକୁ ଗୋଟେ ଛୋଟ ଉପହାର ଦଉଛି, ଗୋଟେ କିପ୍ୟାଡ ମୋବାଇଲ ନେଇଯାଅ। ସେଟା ଦେଖ, ଗୋଟେ କିପ୍ୟାଡ ମୋବାଇଲ ନେଇଯାଅ। କାଲି ତମେ ଯେମିତି ହେଲେ, ମୁଁ ତମକୁ କାଲି ସକାଳୁ ଆସିଲେ ଯେମିତି ହେଲେ ହେଲା। ତମେ ଚିନ୍ତା କରନି, ତମର ଫୋନ ଭାଙ୍ଗିଲା, ଡିସପ୍ଲେ ପଡିବ ଏଇଠି, ହେଲା? ଡିସପ୍ଲେ ପଡିବ, ସବୁ ହବ, କାମ କରି ନୂଆ କରି ଦିଆହବ। ତା ସହିତ କାଲି ନୂଆ ଫୋନ। ଆଜି ବର୍ତ୍ତମାନ ତମକୁ ଯେହେତୁ ଜିଦି କରୁଛ, ହେଲା, ଯେହେତୁ ଗୋଟେ ଜିଦି କରୁଛ, ତମକୁ ଆଜି ମଧ୍ୟ ଡିସପ୍ଲେ କାମ ହେଲା ଭିତରେ କାଲି ନୂଆ ଫୋନ ନେବ, ପ୍ଲସ୍ କିପ୍ୟାଡ ଫୋନ ଆଜି ରାତି ପାଇଁ ତମେ ଇଏ କରି ଚଳ। ରହିଲି ପୁଅ, ଯା, କାଲି ସକାଳୁ ସକାଳୁ ପଳେଇ ଆସିବ।